Zee Fun app डाउनलोड करें और देखें पूरे एपिसोड बिल्कुल फ्री। काका प्रणाम। हाँ माँ खुशी कौन सौदा जीव तेल लुण जीरा सोरस अटा जहाँ दरकार सब लिस्ट लिखी दे जल्दी नियंतु जल्दी जल्दी सामान दे दियंतु। ଏ ଦୋକାନ ଏତେ ମଇଳା ହେଇକି ପଡ଼ିଛି, ଜିନିଷପତ୍ର ସବୁ ଖୋଲାମେଲାରେ ଅଛି, ଏତେ ଅପରିଷ୍କାର ଭିତରେ ଏସବୁ ସାମାନ। ମଉସା, ଆପଣ ଏସବୁ ଜିନିଷ ଏମିତି ଖୋଲାମେଲାରେ କାହିଁକି ପକାଇଛନ୍ତି? କେତେ ଅପରିଷ୍କାର ହେଇକି ପଡ଼ିଛି ଏସବୁ, ବାହାରର ଧୂଳିମୂଳି ବି ଆସି କେତେ ମିଶୁଛି ୟା ଭିତରେ। ଆପଣ ଜାଣିଛନ୍ତି ଏସବୁ ସ୍ୱାସ୍ଥ୍ୟ ପାଇଁ କେତେ ଖରାପ? ଆକୁ ଖାଇଲେ ଯେକୌଣସି ଲୋକର ବି ଦେହ ଖରାପ ହେଇପାରେ। ଏଇଠି ଏତେ ଭାଷଣ ଦିଅନି ହେଲା, କକାଇଟି ବର୍ଷ ବର୍ଷ ଧରିକି ଦୋକାନ ପକାଇଛନ୍ତି, ସମସ୍ତେ ତ ତାଙ୍କଠୁ ସଉଦା କିଣିକି ନେଉଛନ୍ତି, କାହିଁ କେହି ତ ରୋଗରେ ପଡ଼ୁନାହାନ୍ତି। ମନେ ରଖ, ଏଗୁଡ଼ା ସବୁ ଆମ ମାଟିରୁ ବାହାରିଛି, ଆଉ ମାଟି ସହିତ ଜଡ଼ିତ ସବୁ ଜିନିଷ ସ୍ୱାସ୍ଥ୍ୟ ପାଇଁ ବି ଭଲ ଆଉ ତା'ର ସ୍ୱାଦ ବି ଭଲ, ବୁଝିଲ? କାକା ଦେଇ ଦିଅନ୍ତୁ। ଫେଣି ଧର କାକା। ଆରେ ଖୁସି ଶୁଣ, ମା ଶୁଣ, କ'ଣ ନବୁ? ରାଧୁ ମଶା ଭଲ ଅଛନ୍ତି? ଆପଣ ଅଜିତ ଦେହ ମୁଣ୍ଡ ସବୁ ଭଲ ଅଛି। ବଜାର ଭିତରେ କେମିତି ଜାଣିଶୁଣି ମୋ ଦେହରେ ଧକ୍କା ହଉଛି, ବଦମାସ ଲଫଙ୍ଗା ବଜାରୀ କୋଉଠିକାର, ତତେ ଆଉ କେହି ମିଳିନି, ମୋ ଦେହରେ ଆସି ଧକ୍କା ହଉଛୁ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଜାଣିଶୁଣି ଧକ୍କା ହେଇନି, ମୁଁ ତ ଆସୁଥିଲି ଓଜନିଆ ବ୍ୟାଗ ଧରିକି, ଏପଟ ସେପଟ ହଉ ଆପଣଙ୍କ ସହିତ ଧକ୍କା ହେଇଗଲା। ଆରେ ଆସ ଆସ ଦେଖିବ ବଜାରୀ ସତରାକୁ କେମିତି ଧକ୍କା ଦଉଛି। ଦେଖନ୍ତୁ, ମୁଁ ଜାଣି ଜାଣି ଆପଣଙ୍କ ସହିତ ଧକ୍କା ହେଇନି, ଏ ଓଜନିଆ ବ୍ୟାଗ ଗୁଡାକୁ ସମ୍ଭାଳି ସମ୍ଭାଳି ଏପଟ ସେପଟ ହେଇ ଆପଣଙ୍କ ଦେହରେ ମାଡ଼ ହେଇଗଲା। ଭାଇ ମାନେ ଚାହିଁଛ କ'ଣ? ଏହାକୁ ଉତ୍ତମ ମଧ୍ୟମ ଦିଅ। କିଏ କିଏ ତୁ? ଅକ୍ଷିଏ ତୋ ଘର ଲୋକ ତୋ ସାଙ୍ଗରେ ଏଠିକି ଆସିଛନ୍ତି, କୋଉଠି ତୋ ଘର? ଘର ଲୋକ ମୋ ସାଙ୍ଗରେ କିଏ? ଆବେ ଆଡ୍ରେସ କହ ଆଡ୍ରେସ। ମୋର ତ କିଛି ବି ମନେ ପଡ଼ୁନି। ଆବେ ମନେ ପଡ଼ୁନି, ବାହାନା କରୁଛୁ ବାହାନା, ଏଇଟା ପକ୍କା କାଲୁଆଟା ଭଳି ଜଣାପଡ଼ୁଛି। ଜାଣିଶୁଣି ଆମ ଗାଁର ଝିଅ ବୋହୂମାନଙ୍କ ଦେହରେ ଧକ୍କା ହେବାକୁ ଲାଗିଛି, ଜାଣିଶୁଣି ଏ ମାଉସୀ କିଏ ହଇରାଣ କରୁଛି। ନାଇଁ ନାଇଁ, ମୁଁ ଜାଣିଶୁଣି କିଛି ବି କରିନି। ତାହେଲେ ଆଡ୍ରେସ କହୁନୁ କାହିଁକି, ତୋ ନାଁ କ'ଣ? ମୋ ନାଁ ଆଡ୍ରେସ କ'ଣ, ତୋ ଘର କୋଉଠି? ଅବେ ଚେହେରାରୁ ସହରୀ ଭଳି ଲାଗୁଛି, ବାହାରୁ କୋଉଠୁ ନା କୋଉଠୁ ଆସି ଆମ ଝିଅ ବୋହୂ ମାନଙ୍କ ଦେହରେ ଧକ୍କା ହଉଛୁ। Zee5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।